ହେଇଟି ଚିକୁ ବାପା ଶୁଣୁଛ, ଆମ ପିଲା ଏବେ ବଡ଼ ହେଲାଣି। ଆମେ ଏଇ ପାଖରେ ଥିବା ଗାଁକୁ ଏବେ ପଳେଇବା। ସେଇ ଗାଁରେ ଥିବା ବିଦ୍ୟାଳୟରେ ଆମ ପିଲାକୁ ପାଠ ପଢ଼େଇବା। ହଁ, ତମେ ଠିକ୍ କହିଛ। ମୁଁ ଆଜି ଯାଇ ସେଇ ଗାଁରେ ଏକ ଘର ବୁଝିଦେଇ ଆସୁଛି। ଆମେ ସେଇଠିକୁ ପଳାଇବା। ସେଇଠି ଚିକୁର ପାଠପଢ଼ା ଆରମ୍ଭ ହେବ। ଏହାପରେ ସେମାନେ ଜଙ୍ଗଲ ନିକଟବର୍ତ୍ତୀ ଥିବା ଏକ ଗାଁକୁ ରହିବାକୁ ଗଲେ। ମା, ଏଠିକାର ଗାଁ ବହୁତ ସୁନ୍ଦର। ହଁ ଚିକୁ, ଏବେଠୁ ଆମେ ଏଇ ଗାଁରେ ରହିବା। ତୁ ଏଇ ଗାଁ ବିଦ୍ୟାଳୟରେ ପାଠ ପଢ଼ିବୁ, ବଡ଼ ମଣିଷ ହେବୁ, ଖୁବ୍ ନାଁ କରିବୁ। ତୋର ବାପା ଏଇ ଗାଁ ବିଦ୍ୟାଳୟରେ ତୋର ନାଁ ଲେଖାଇବେ। ଇତିମଧ୍ୟରେ 10 ବର୍ଷ ବିତିଗଲା। ଚିକୁ ଖୁବ୍ ମେଧାବୀ ଛାତ୍ର ଥିଲା, ତେଣୁ ସେ ମେଟ୍ରିକ୍ ପରୀକ୍ଷାରେ ଖୁବ୍ ସଫଳତାର ସହ ଉତ୍ତୀର୍ଣ୍ଣ ହେଲା। ଏହାପରେ ଚିକୁ ଉଚ୍ଚ ଶିକ୍ଷା ଗ୍ରହଣ କରିବା ପାଇଁ ବାହାରକୁ ଯିବ, ସେଥିପାଇଁ ସେ ବହୁତ ଖୁସି ଥିଲା। ମୋ ପୁଅ ଆଜି ମୋତେ ଛାଡ଼ି ଚାଲିଯିବ। ନାଇଁ ମା, ତମେ ମନ ଦୁଃଖ କରନି, ମୁଁ ଉଚ୍ଚଶିକ୍ଷିତ ହୋଇ ଫେରିବି। ବନ୍ଧୁଗଣ, ଲଙ୍ଗ ଭିଡ଼ିଓ ଅପଲୋଡ଼ ହୋଇଛି, ଆପଣମାନେ ବି ଦେଖିନେବେ ଚିକୁ କେମିତି ବାହାରେ ରହି ପାଠ ପଢ଼ୁଛି। ଗାଁ ତ ଛାଡ଼ି ଚାଲି ଆସିଲି, ଅଜଣା ସହର, ମନରେ ଭାରି ଭୟ ଲାଗୁଛି। ହେଲେ ସେ ଯାହା ବି ହେଉନା କାହିଁକି, ମୁଁ ମନ ଦେଇ ପାଠ ପଢ଼ିବି ଏବଂ ମୋ ବାପା ଓ ମାଙ୍କର ନାଁ ରଖିବି। ଚିକୁ ସହରରେ ରହି ପାଠ ପଢ଼ୁଥିବା ସମୟରେ ଏକ ଝିଅକୁ ଭଲ ପାଇ ବସିଲା ଏବଂ ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଏହାପରେ ଚିକୁ ସେ ଝିଅକୁ ବାହା ହୋଇ ଗାଁରେ ଥିବା ବୃଦ୍ଧ ପିତାମାତା ପାଖକୁ ନେଇ ଆସିଲା। ହଇଏ ଚିକୁ ବାପା, ଆମ ପୁଅ କେବେ ସହରରୁ ଫେରିବ? ମୋ ଦେହ ଆଉ ଭଲ ଲାଗୁନି। ମୁଁ କେତେ ଦିନ ଆଉ ଯେ ବଞ୍ଚିବି? ଆରେ ମନ ଦୁଃଖ କର ନାହିଁ ଚିକୁର ମା, ଆମ ପୁଅ ବଡ଼ ମଣିଷ ହୋଇ ସହରରୁ ଫେରିବ। ମା, ମୁଁ ଆସିଛି। ଆରେ ସାଙ୍ଗରେ କାହାକୁ ଆଣିଛୁ ରେ ଚିକୁ? ମା, ମୁଁ ବାହା ହେଇଯାଇଛି, ଇଏ ତ ମୋ ବୋହୂ। ମା, ଆରେ କ'ଣ କଲୁ ରେ? ମୋତେ ନ ପଚାରି ବାହା ହେଇଗଲୁ। ମା, ମୁଁ ତୁମର ଯତ୍ନ ନେବା ପାଇଁ ସେ ଝିଅକୁ ବାହା ହେଇ ନେଇ ଆସିଛି ଆମ ଘରକୁ। ହଉ, ବୋହୂକୁ ନେଇ ଘରକୁ ଆସେ। ବନ୍ଧୁଗଣ, ଆପଣମାନେ କେବେ ଏମିତି ଭୁଲ କରିବେ ନାହିଁ। ସବୁବେଳେ ବାପା ମାଙ୍କର କଥା ମାନି